ଆଜି ବାପାଙ୍କର ସେହି ଅମୂଲ୍ୟ କଥା ଭାରି ମନେ ପଡ଼େ। ସେହି ଭାଗ୍ୟବାନ ପିତାଙ୍କ କୋଳରେ ଜନ୍ମିଥିବା ହତଭାଗିନୀଟିଏ ଆଜ୍ଞା। ଭାଗ୍ୟବାନ ତ ସେହିମାନେ ଅଟନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ବାପାଙ୍କର ହାତ ଥାଏ। ଆଜି ଅନୁଭବ କରୁଛି ଆଜ୍ଞା, ପିତାଙ୍କର ତେଜ ସୂର୍ଯ୍ୟଙ୍କ ପରି ହୋଇଥାଇପାରେ। ସାମାନ୍ୟ କଷ୍ଟ ଦିଏ ସତ, କିନ୍ତୁ ସୂର୍ଯ୍ୟଙ୍କ ସମ ତେଜ ନ ରହିବ ତେବେ ଅନ୍ଧାର ମାଡ଼ି ଆସିବ। ଆଜ୍ଞା, ସେହି ଅନ୍ଧାରର ଗୋଟିଏ ଅଂଶ ହେଉଛି ମୁଁ, ଯିଏ ବାପାଙ୍କର ଉପସ୍ଥିତିରେ ଅନ୍ଧାର କ'ଣ ଜାଣିନଥିଲା, ତାକୁ ଆଜି ଅନ୍ଧାର ମାଡ଼ି ବସେ। ଯିଏ ଏକୁଟିଆ ରହିବାକୁ ପସନ୍ଦ କରୁନଥିଲା, ତାକୁ ଏକୁଟିଆପଣ ଜହ୍ନ ପରି ମାଡ଼ି ବସେ। ମୁଁ ଏମିତି ତ କେବେ ନଥିଲି, ତେବେ ଏବେ କାହିଁକି? ନିଦକୁ ଭଲ ପାଉଥିବା ରାତି କାହିଁକି ବିତିଯାଏ ଚାହିଁକି? ନିଜକୁ ଦବାର ହସର ଠିକଣା ଚୁପଚାପ ଆଜି ଓଠ। ପରିଚୟ ମାଗେ ନିଜର ଅଗଣା, ଖୋଜୁଛି ମୁଁ ନୂଆ ବାଟ। କଷ୍ଟ କଲେ ଯଦି କୃଷ୍ଣ ମିଳେ, ତେବେ କାହାନ୍ତି ମୋ ଶ୍ରୀକୃଷ୍ଣ? କଷ୍ଟ କରିବାର କଷ୍ଟ ନାହିଁ, ହେଲେ ଆଜି ମୋର ଗୋଟିଏ ପ୍ରଶ୍ନ, ସମସ୍ତଙ୍କ ପାଇଁ ଅପେକ୍ଷାର ଫଳ ମିଠା ଯଦି ବା କାହିଁକି? ମୋ ଅପେକ୍ଷାର ଫଳ ଅପେକ୍ଷା କରୁଛି ପୁଣି ଅପେକ୍ଷା ହେଇକି।